ଗତ ଶୁକ୍ରବାର ସନ୍ଧ୍ୟା ସମୟରେ ପଶ୍ଚିମଦ୍ୱାର ପଟ ପରିକ୍ରମା ପ୍ରକଳ୍ପ ନିକଟରେ ଶ୍ରୀମନ୍ଦିର ସୁପରଭାଇଜରଙ୍କ ପ୍ରତି ହୋଇଥିବା ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ସେବାୟତ ଦୁଇ ଭାଇଙ୍କୁ ଗିରଫ ପରେ କୋର୍ଟ ଚାଳନ କରିଛି। ଏ ସଂକ୍ରାନ୍ତରେ ଗତକାଲି ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ଅଞ୍ଚଳର ପ୍ରତାପ କୁମାର ନନ୍ଦ ଅଭିଯୋଗ କରିବାରୁ ସିଂହଦ୍ୱାର ଥାନା ପୋଲିସ 102/24 ନମ୍ବରରେ ଏକ ମାମଲା ରୁଜୁ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖ ଅପରାହ୍ନ ପ୍ରାୟ 5:40 ସମୟରେ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଛତିଶା ନିଯୋଗ ବୈଠକରେ ଯୋଗ ଦେବା ପାଇଁ ବାଇକ୍ ଷ୍ଟାର୍ଟ କରୁଥିଲେ। ଏହି ସମୟରେ ତାଙ୍କୁ ଭୁଜାଲିରେ ଦୁଇ ଜଣ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ର ଆକ୍ରମଣରେ ଶ୍ରୀ ପ୍ରତିହାରୀଙ୍କ ଡାହାଣ ହାତର କଚଟି, କହୁଣୀ ଓ କାନ୍ଧରେ ଗଭୀର କ୍ଷତ ହୋଇଥିଲା। ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଏଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ସିଂହଦ୍ୱାର ଥାନା, କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ଓ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ଟାଉନ୍ ଥାନା ଅନ୍ତର୍ଗତ ବାଲେସାହି ବାରାହି ଲେନ୍ର ଦାମୋଦର ସାମନ୍ତରାଙ୍କ ଦୁଇ ପୁଅ ସୁମନ ସାମନ୍ତରା ଓ ଅମ୍ରିତାଂଶୁ ସାମନ୍ତରାର ସମ୍ପୃକ୍ତି ରହିଥିବା ଜଣାପଡ଼ିବାରୁ ପୋଲିସ ଏହି ଦୁଇ ଭାଇଙ୍କୁ ଗିରଫ କରିଥିଲା ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର କହିଛନ୍ତି। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ଓ ଟାଉନ୍ ଥାନା ଆଇଆଇସି ସୁନୀଲ ପ୍ରଧାନ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆନନ୍ଦ ବଜାରରେ ଶ୍ରୀମନ୍ଦିର ବାହାରେ ପ୍ରସ୍ତୁତ ହୋଇଥିବା ସେ କୌଣସି ଖାଦ୍ୟ ବିକ୍ରି ହେବାର ନିୟମ ନାହିଁ। ଏଭଳି ପରିସ୍ଥିତିରେ ସେବାୟତ ବାହାରେ ପ୍ରସ୍ତୁତ ହୋଇଥିବା ରାବିଡ଼ିକୁ ଆଣି ଅନେକ ବର୍ଷ ଧରି ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି କରୁଛନ୍ତି। ସେହିପରି ସୁମନ ଓ ଅମ୍ରିତାଂଶୁ ଦୁହେଁ ମଧ୍ୟ ବହୁଦିନ ହେବ ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ। ଏବେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ସୁପରଭାଇଜର ଶ୍ରୀ ପ୍ରତିହାରୀ ବେଆଇନ ରାବିଡ଼ି ବିକ୍ରି ନ କରିବା ପାଇଁ ସେମାନଙ୍କୁ ବାରଣ କରିଥିଲେ। ସେହିପରି ଗତ 14 ତାରିଖ ଦିନ ସୁମନ ଓ ଅମ୍ରିତାଂଶୁ ରାବିଡ଼ି ବିକ୍ରି କରୁଥିବା ବେଳେ ଶ୍ରୀ ପ୍ରତିହାରୀ ବାରଣ କରିଥିଲେ। ଏଥିପାଇଁ ଦୁଇ ଭାଇ ଶ୍ରୀ ପ୍ରତିହାରୀଙ୍କ ଉପରେ ରାଗ ରଖି ଧମକ ଚମକ ଦେଇଥିଲେ। ଗତ 18 ତାରିଖ ଦିନ ଶ୍ରୀ ପ୍ରତିହାରୀ ଯେତେବେଳେ ଛତିଶା ନିଯୋଗ ବୈଠକରେ ଯୋଗ ଦେବାକୁ ଯିବା ପାଇଁ ବାଇକ୍ ଷ୍ଟାର୍ଟ କରୁଥିଲେ, ଏହି ସମୟରେ ଦୁଇ ଭାଇ ସୁମନ ଓ ଅମ୍ରିତାଂଶୁ ଭୁଜାଲିରେ ଶ୍ରୀ ପ୍ରତିହାରୀଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶ୍ରୀ ପ୍ରତିହାରୀ ଗୁରୁତର ଆହତ ହୋଇ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ, ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେଣୁ ଏ ଘଟଣାକୁ ନେଇ ସିଂହଦ୍ୱାର ଥାନା ପୋଲିସ ଏକ ମାମଲା ରୁଜୁ କରି ଆଜି ଦୁଇ ଭାଇଙ୍କୁ ଗିରଫ ପରେ କୋର୍ଟ ଚାଳନ କରିଛି। ଆକ୍ରମଣରେ ବ୍ୟବହୃତ ହତିଆରକୁ ମଧ୍ୟ ପୋଲିସ ଜବତ କରିଛି। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କର ଆନନ୍ଦ ବଜାରରେ ସଠିକ ମାନେ ନିୟନ୍ତ୍ରଣ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ। ତେଣୁ ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଏକ୍ସ ସର୍ଭିସମ୍ୟାନ୍ ତାଙ୍କୁ ସେଠି କେମିତି ଭଲରେ ଶୃଙ୍ଖଳିତ ସହିତ ଭକ୍ତମାନେ ଆସିବେ, ଅବଢ଼ା ପାଇବେ, ଅନ୍ୟାନ୍ୟ ଜିନିଷ ଯେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ସେଠି ହେବ, ସେ କାର୍ଯ୍ୟ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ଚାଲା ଭିତରେ ଗତ 14 ତାରିଖ ଦିନ କିଛି ଯେଉଁମାନେ ଶୁଆର ସେବକ ଅଛନ୍ତି, ଯେଉଁମାନଙ୍କର ସେଠି ଅଭଡ଼ା ବିକ୍ରି କରନ୍ତି, ସେମାନେ କିଛି ଯେଉଁଟାକ ମନ୍ଦିର ପକ୍ଷରୁ ବାରଣ କରାଯାଇଥିଲା, ଯେମିତି ରାବିଡ଼ି, କ୍ଷୀରି ଇତ୍ୟାଦି ବିକ୍ରି କରୁଥିଲେ, ସେଥିରେ ଆମର ଯେଉଁ ବକ୍ସି ପ୍ରତିହାରୀ ଯିଏ ଅଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ଟିମ୍ର ସମସ୍ତେ ତାଙ୍କୁ ବାରଣ କଲେ। ସେ ବାରଣ କରିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ତା ଭିତରୁ ସେ ମନ୍ଦିର ପ୍ରଶାସନ ଅଫିସକୁ ସେଇ ସ୍ୱରସେବଙ୍କୁ ଡାକିକି ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ଏ ଘଟଣା ପରେ ସେ ଚନ୍ଦନ ସାମନ୍ତରାୟ ଆଉ ତା ଭାଇ ଜୁଝି ଏଲିଆସ ଅମିତାଂଶୁ ସାମନ୍ତରାୟ ଓ ଅନ୍ୟ ତାର ସହଯୋଗୀ କିଛି ବକ୍ସିବାବୁଙ୍କୁ ଧମକ ଚମକ ଦେଇଥିଲେ। ଏ ଘଟଣାର ପରେ ଆପଣଙ୍କର 18 ତାରିଖ ଦିନ ସନ୍ଧ୍ୟାରେ ଆପଣଙ୍କର ପଶ୍ଚିମ ଦ୍ୱାର ପାଖରେ ବକ୍ସିବାବୁଙ୍କୁ ତାଙ୍କ ମଟରସାଇକେଲ ପାର୍କିଂ କଲା ସମୟରେ ଦୁର୍ବୃତ୍ତ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଫଳରେ ତାଙ୍କର ଦେହରେ ଗୁଡ଼ାଏ ଆଘାତ ଲାଗିଛି। ସେ ଅତି କ୍ରିଟିକାଲ କଣ୍ଡିସନରେ ତାଙ୍କୁ ବର୍ତ୍ତମାନ ସିଏ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଏ ଘଟଣା ପରେ ଟେମ୍ପୁଲ ପ୍ରଶାସନ ତରଫରୁ ଗୋଟେ ରିପୋର୍ଟ ଦେଇଥିଲେ, ଯାହାକୁ ସିଂହଦ୍ୱାର ଥାନାରେ ଆମର 102 ନମ୍ବର କେସ୍, ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ସେକ୍ସନ୍ ଲାଗିକିରି ଆମର କେସ୍ ରେଜିଷ୍ଟ୍ରି ହୋଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।